ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପାଇଁ ଏହି ସପ୍ତାହର ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ଆସନ୍ତା 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ଗୋଟିଏ କିମ୍ବା 2 ଦିନ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଆକାଶ ମୁଖ୍ୟତଃ ମେଘମୁକ୍ତରୁ ମେଘାଚ୍ଛନ୍ନ ରହିବାର ଆଶଙ୍କା ରହିଛି। ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 30ରୁ 34 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 16ରୁ 19 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ଶୁକ୍ରବାର ଦିନ ସ୍ୱଳ୍ପ ବର୍ଷା ହେବା ସହିତ ଅନ୍ୟ ଦିନଗୁଡ଼ିକ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଏହି ସମୟରେ ଆକାଶ ମୁଖ୍ୟତଃ ମେଘଶୂନ୍ୟରୁ ମେଘାଚ୍ଛନ୍ନ ରହିବ ବୋଲି ଆଶା କରାଯାଏ ଏବଂ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 28ରୁ 31 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଆସନ୍ତା 5 ଦିନ ମଧ୍ୟରେ ସ୍ୱଳ୍ପ ବର୍ଷା ହେବାର ଆକଳନ ଥିବାରୁ ଏହି କିଛି ଦିନ ପାଇଁ ଜମିରେ ଜଳସେଚନ ଓ ରାସାୟନିକ ଔଷଧର ପ୍ରୟୋଗକୁ ସ୍ଥଗିତ ରଖନ୍ତୁ। କୀଟ ସଂଖ୍ୟା ଉପରେ ନିୟନ୍ତ୍ରଣ ନିମନ୍ତେ ମୁଗ, ବିରି, ଚିନାବାଦାମ, ବୁଟ ଓ ପନିପରିବା ଜାତୀୟ ଫସଲରେ ଜମି ଭିତରେ ଓ ଚାରିପାଖରେ ପକ୍ଷୀମାନଙ୍କ ବିଶ୍ରାମ ନିମନ୍ତେ ଟି ଆକାର ଭଳି ବାଡ଼ି ପୋତନ୍ତୁ। ଗୋଲାପ ଫୁଲ ଚାଷରେ ପତ୍ରରେ କଳା ଦାଗ ଦେଖାଯାଉଥିଲେ ପ୍ରତି 1 ଲିଟର ପାଣିରେ 3 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 50% ଡବ୍ଲ୍ୟୁପିକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଗେଣ୍ଡୁ ଫୁଲ ଚାଷରେ ଫୁଲସଡ଼ା ରୋଗର ନିୟନ୍ତ୍ରଣ ପାଇଁ ପ୍ରତି 1 ଲିଟର ପାଣିରେ 2 ଗ୍ରାମ ମ୍ୟାଙ୍କୋଜେବ୍ 75% ଡବ୍ଲ୍ୟୁପି କିମ୍ବା 1 ଗ୍ରାମ କାର୍ବୋନାଜିମ୍ 50% ଡବ୍ଲ୍ୟୁପିକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଗୃହପାଳିତ ପଶୁ ଯଥା ଗାଈ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ଫାଟୁଆ, ସାହାଣ, ବଜବଜିଆ, ଛେଳି ମଡ଼କ ଓ ଛେଳି ବସନ୍ତ ଆଦି ରୋଗରୁ ରକ୍ଷା କରିବା ପାଇଁ ଉପଯୁକ୍ତ ସମୟରେ ଟୀକା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଡାଳୁଅ ଧାନରେ ଘାସ ପରିଚାଳନା ପାଇଁ ମୁଖ୍ୟ ଜମିରେ ବେନ୍ସଲଫ୍ୟୁରାନ୍ ମିଥାଇଲ୍ ଓ ପ୍ରିଟୋଲାକ୍ଲୋରର ମିଶ୍ରଣକୁ ଏକର ପିଛା 4 କିଲୋଗ୍ରାମ ହିସାବରେ ସମାନ ପରିମାଣର ବାଲି ସହିତ ମିଶାଇ ବୁଣିବାର 5ରୁ 10 ଦିନ ମଧ୍ୟରେ ପ୍ରୟୋଗ କରନ୍ତୁ। ନଚେତ୍ ରୁଆ ଧାନ ହୋଇଥିଲେ ରୋଇବାର 3ରୁ 5 ଦିନ ମଧ୍ୟରେ 5 ଗ୍ରାମ ପାଇରାଜୋସଲଫ୍ୟୁରାନ୍ ଇଥାଇଲ୍ 10% ଡବ୍ଲ୍ୟୁପିକୁ ପ୍ରତି 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଅଥବା ବୁଣିବା କିମ୍ବା ରୋଇବାର 10ରୁ 15 ଦିନ ହୋଇଯାଇଥିଲେ ଏକର ପ୍ରତି 8 ମିଲିଗ୍ରାମ ବିସ୍ପାରିଫିକ୍ ସୋଡ଼ିୟମକୁ 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସାର ପରିଚାଳନା କ୍ଷେତ୍ରରେ ଛଟା ବୁଣା ଧାନରେ ଏକର ପିଛା 24 କିଲୋଗ୍ରାମ ୟୁରିଆ ସାରକୁ ବୁଣିବାର 20ରୁ 25 ଦିନ ମଧ୍ୟରେ ପ୍ରୟୋଗ କରନ୍ତୁ ଏବଂ ରୁଆ ଧାନ ହୋଇଥିଲେ ଶେଷ ଥର କାଦୁଅ କରିବା ସମୟରେ ଏକର ପିଛା 44 କିଲୋଗ୍ରାମ ଡିଏପି ଓ 22 କିଲୋଗ୍ରାମ ଏମଓପି ସାର ପ୍ରୟୋଗ କରନ୍ତୁ। ଶଙ୍କର ଜାତୀୟ ମକା କ୍ଷେତ୍ରରେ ମଞ୍ଜି ବୁଣିବାର 20ରୁ 25 ଦିନ ହୋଇଯାଇଥିଲେ ପ୍ରଥମ କିସ୍ତି ସାର ଭାବରେ ଏକର ପିଛା 75 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ ଏବଂ 40ରୁ 45 ଦିନ ହୋଇଯାଇଥିଲେ ଦ୍ୱିତୀୟ କିସ୍ତି ସାର ଭାବରେ ଏକର ପିଛା 45 କିଲୋଗ୍ରାମ ୟୁରିଆ ସହିତ 20 କିଲୋଗ୍ରାମ ଏମଓପି ସାର ପ୍ରୟୋଗ କରନ୍ତୁ। ଫଲ୍ ଆର୍ମିୱାର୍ମ କୀଟର ପରିଚାଳନା ପାଇଁ ପ୍ରତି 5 ଲିଟର ପାଣିରେ 2 ଗ୍ରାମ ଇମାମେକ୍ଟିନ୍ ବେଞ୍ଜଏଡ୍କୁ ମିଶାଇ ସିଞ୍ଚନ କରନ୍ତୁ। ମୁଗ ଓ ବିରି କ୍ଷେତ୍ରରେ ସାହେବୀ ରୋଗର ଉପସ୍ଥିତି ଦେଖାଦେଲେ ସଂକ୍ରମିତ ହୋଇଥିବା ଗଛଗୁଡ଼ିକୁ ଉପାଡ଼ି ମାଟି ତଳେ ପୋତି ଦିଅନ୍ତୁ। ଏହି ରୋଗର ବାହକ ଧଳା ମାଛିର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଆଠଟି ଅଠା ଲାଗିଥିବା ହଳଦିଆ ରଙ୍ଗର ଜନ୍ତା ବା କାର୍ଡକୁ ଜମିରେ ଅଙ୍ଗୀୟ ଅବସ୍ଥାରେ ଲଗାନ୍ତୁ। ରାସାୟନିକ ଉପାୟରେ ନିୟନ୍ତ୍ରଣ ପାଇଁ ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଥିଆମେଥୋକ୍ସାମ୍ 25% ଡବ୍ଲ୍ୟୁଜି କିମ୍ବା 1.5 ମିଲି ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍କୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ବର୍ତ୍ତମାନ ମୁଗ ଓ ବିରିରେ ଫୁଲ ଧରିବା ସମୟ ପାଖେଇ ଆସିଲାଣି। ତେଣୁ ମୁଗ ଓ ବିରି ଫସଲରେ ଜଳର ଆବଶ୍ୟକତା ପାଇଁ ଏହା ସଙ୍କଟଜନକ ସମୟ ଅଟେ। ତେଣୁ ଏହି ସମୟରେ ଜମିରେ ଜଳର ଅଭାବ ହେବା ଉଚିତ ନୁହେଁ। ସୂର୍ଯ୍ୟମୁଖୀ ଫସଲ ଏବେ ପାକଳ ଅବସ୍ଥାର ନିକଟତର ହେଉଛି। ତେଣୁ ମଞ୍ଜିର ଶତକଡ଼ା 20 ଭାଗ ଜଳୀୟ ଅଂଶ ଥିଲାବେଳେ ଅମଳ କରନ୍ତୁ। ଫୁଲକୁ ଖରାରେ 4ରୁ 5 ଦିନ ଶୁଖାଇ ବାଡ଼ିରେ ବାଡ଼େଇ ସୂର୍ଯ୍ୟମୁଖୀ ଅମଳ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବାହାର କରନ୍ତୁ ଏବଂ ସୁରକ୍ଷିତ ସାଇତି ରଖିବା ପାଇଁ ମଞ୍ଜିକୁ ଖରାରେ ଶୁଖାଇ ଏହାର ଜଳୀୟ ଅଂଶ ଶତକଡ଼ା 9 ଭାଗକୁ ଆଣନ୍ତୁ। ପନିପରିବା କ୍ଷେତ୍ରରେ ବାଇଗଣରେ ଧଳା ମାଛିର ନିୟନ୍ତ୍ରଣ ପାଇଁ ଅଙ୍ଗୀୟ ଅବସ୍ଥାରେ ଏକର ପ୍ରତି 8ରୁ 10ଟି ଅଠା ଲାଗିଥିବା ହଳଦିଆ ଜନ୍ତା ବ୍ୟବହାର କରନ୍ତୁ। ସଂକ୍ରମିତ ହେବାର ପ୍ରଥମ ଅବସ୍ଥାରେ 30 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ ଯଥା ଆଜାଡିରାକ୍ଟିନ୍ 1500 ପିପିଏମ୍କୁ ପ୍ରତି 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଲଙ୍କାରେ ଉକୁଣିଆ ପୋକର ନିୟନ୍ତ୍ରଣ ପାଇଁ ଏକର ପିଛା ଆଠଟି ଅଠା ଲାଗିଥିବା ନୀଳ ଜନ୍ତା ଲଗାନ୍ତୁ। ରାସାୟନିକ ଉପାୟରେ ସଂକ୍ରମଣ ରୋକିବା ପାଇଁ ପ୍ରତି 5 ଲିଟର ପାଣିରେ ଇମାମେକ୍ଟିନ୍ ବେଞ୍ଜଏଡ୍ 5% ଏସ୍ ଜି 2 ଗ୍ରାମ କିମ୍ବା ପିପ୍ରୋନିଲ୍ 5% ଏସ୍ ଜି 10 ମିଲିକୁ ମିଶ୍ରଣ କରି ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଟମାଟୋରେ ଝାଉଁଳା ଓ ପତ୍ରପୋଡ଼ା ରୋଗ ନିୟନ୍ତ୍ରଣ ପାଇଁ ପ୍ରତି 1 ଲିଟର ପାଣିରେ 1 ଗ୍ରାମ କାର୍ବୋଡାଜିମ୍ ସହିତ 1 ଗ୍ରାମ ପ୍ଲାଣ୍ଟାମାଇସିନ୍କୁ ମିଶ୍ରଣ କରି ଗଛ ମୂଳରେ ସିଞ୍ଚନ କରନ୍ତୁ। ପଶୁପାଳନ କ୍ଷେତ୍ରରେ ଗାଈ ଓ ମଇଁଷି ଦୁଗ୍ଧ ଦେଉଥିଲେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଦାନା ଓ ସବୁଜ ଘାସ ଯୋଗାଇ ଦିଅନ୍ତୁ। କୁକୁଡ଼ା ଚିଆଁମାନଙ୍କୁ ଆବଶ୍ୟକ ଟୀକାକରଣ କରିବା ସଙ୍ଗେ ସଙ୍ଗେ ପ୍ରଥମରୁ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଉପଯୁକ୍ତ ତାପମାତ୍ରା ପ୍ରଦାନ କରନ୍ତୁ। କୁକୁଡ଼ା ଘରକୁ ନିୟମିତ ଭାବେ ସଫା ରଖନ୍ତୁ ଓ ଚଟଣକୁ ଆର୍ଦ୍ରତାମୁକ୍ତ କରନ୍ତୁ। ଛେଳି କ୍ଷେତ୍ରରେ ସନ୍ତସନ୍ତିଆ ଚଟଣ ଠାରୁ ସୁରକ୍ଷା ପ୍ରଦାନ କରନ୍ତୁ। 2ରୁ 3 ମାସର ଛେଳି ଛୁଆମାନଙ୍କୁ ପ୍ରତିଦିନ 50ରୁ 100 ଗ୍ରାମ ଦାନା ଖାଦ୍ୟ ଯୋଗାଇ ଦିଅନ୍ତୁ। ଏହାଦ୍ୱାରା ଛୁଆମାନଙ୍କର ସଠିକ୍ ଶାରୀରିକ ବୃଦ୍ଧି ହୋଇଥାଏ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ୍, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ୍ ଏବଂ ବିଜୁଳି ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନ୍ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ ଏବଂ ଏହି ଚ୍ୟାନେଲ ଦ୍ୱାରା ଆପଣଙ୍କର ଉପକାର ହେଉଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆମର ଚ୍ୟାନେଲ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଉପଲବ୍ଧ। ଏମ୍ଏଫ୍ୟୁ କଳାହାଣ୍ଡି ସର୍ଚ୍ଚ କରି ଆପଣ ନିୟମିତ ପାଣିପାଗ ଜନିତ କୃଷି ସୂଚନା ପାଇପାରିବେ। ଏହା ଥିଲା ଏହି ସପ୍ତାହ ପାଇଁ ପାଣିପାଗ ଜନିତ କୃଷି ପରାମର୍ଶ। ଧନ୍ୟବାଦ।